ବରେଣ୍ୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ଏବଂ ମୋର ସମସ୍ତ କୁନି କୁନି ପିଲାମାନଙ୍କୁ ଆଜିର ଏହି ଶିଶୁ ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ନଭେମ୍ବର 14 ଶିଶୁ ଦିବସ। ତାହା ସହିତ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ହେଉଛନ୍ତି ଦେଶର ଅମୂଲ୍ୟ ରତ୍ନ। ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଦେଶର ଶିଶୁଙ୍କ ବିଷୟରେ ଭାବିବା ସହ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ଆମେ ଜାଣିବା ଦରକାର ଶିଶୁର ମନ କୁମଳ ଫୁଲ ପାଖୁଡ଼ା ପରି। ପିଲାବେଳୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଥାଏ। ଏହାକୁ ଉପସ୍ଥାପନ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ତେଣୁ ଆମେ ସମସ୍ତେ ସବୁ ମାତୃଜାତିକୁ ଶିକ୍ଷିତ କରାଗଲେ ସେମାନେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଉଚିତ ଦୃଷ୍ଟି ଦେବା ସହ ଶିକ୍ଷାର ଉନ୍ନତି ହୋଇପାରିବ। ପ୍ରତ୍ୟେକ ରାଷ୍ଟ୍ର ଏଥିପାଇଁ ଯତ୍ନବାନ ହେବା ଉଚିତ। ଶିଶୁମାନଙ୍କର ଉନ୍ନତି କରାଇବା ଦିଗରେ ଶିକ୍ଷକମାନଙ୍କର ଭୂମିକା ରହିଛି। ତେଣୁ ବାସ୍ତବିକ ଏହି ଦିନରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ଜବାହରଲାଲ ନେହେରୁଙ୍କର ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ଶିଶୁ ଦିବସ ପାଳନ କରାଯାଇଛି। ନେହେରୁ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ସେ ଶିଶୁମାନଙ୍କର ଯତ୍ନ ମଧ୍ୟ ନେଉଥିଲେ। ତେଣୁ ତାଙ୍କ ଭଳି ଆମେ ସମସ୍ତେ ଶିଶୁଙ୍କୁ ଭଲ ପାଇବା ଉଚିତ। ଆହୁରି ମଧ୍ୟ ଶିଶୁମାନେ ଥିଲେ ତାଙ୍କର ପରମ ବନ୍ଧୁ। ଦିନକର କଥା, ହଠାତ୍ ସେ କୁଆଡ଼େ ଚାଲିଗଲେ। ସମସ୍ତେ ତାଙ୍କୁ ଚାରିଆଡ଼େ ଖୋଜୁଥିଲା ବେଳେ ସେ କିନ୍ତୁ ପିଲାମାନଙ୍କ ସାଙ୍ଗରେ ଗପରେ ବୁଡ଼ି ରହିଥିଲେ। ସେ କୁହନ୍ତି ଯେ ମୁଁ ଶିଶୁମାନଙ୍କ ପାଖରେ ଥିଲେ ସବୁକିଛି ଭୁଲିଯାଏ। ନେହେରୁ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନଙ୍କ ଠାରୁ ପ୍ରକୃତରେ ଶାନ୍ତି ଓ ସ୍ୱର୍ଗ ମିଳିଥାଏ। ନେହେରୁ ଶିଶୁପ୍ରେମ ସମ୍ପର୍କରେ ଅନ୍ୟ ଏକ କଥା ମଧ୍ୟ ଶୁଣାଯାଏ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜର ପୋଷାକରେ ଧାରଣ କଲେ ଗୋଲାପ। ଶିଶୁମାନଙ୍କ ଦୃଷ୍ଟିରେ ସେ ପ୍ରଧାନମନ୍ତ୍ରୀ ନଥିଲେ ମଧ୍ୟ ଭାରତ ତଥା ପୃଥିବୀର ରାଷ୍ଟ୍ରନାୟକ। ପିଲାମାନଙ୍କ ପାଇଁ ସେ ଥିଲେ ପ୍ରାଣପ୍ରିୟ ଚାଚା ନେହେରୁ। ଆମ ଦେଶର ବର୍ତ୍ତମାନ ହେଉଥିବା ଶିଶୁ ନିର୍ଯାତନାକୁ ଆମେ ସମସ୍ତେ ଏକତ୍ରିତ ହୋଇ ରୋକିବା ପାଇଁ ଆଜି ଆମେ ଶପଥ ନେବା। ତାହେଲେ ଯାଇ ଆମ ଦେଶ ନିଶ୍ଚିତ ଆଗକୁ ଯିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏହା ସହିତ ମୁଁ ମୋର ଭାଷଣକୁ ଏଇଠାରେ ଶେଷ କରୁଛି। ଧନ୍ୟବାଦ। ଏହା ସହିତ ମୁଁ ମୋର ଭାଷଣକୁ ଏଇଠାରେ ଶେଷ କରୁଛି। ଧନ୍ୟବାଦ। ଏହା ସହିତ ମୁଁ ମୋର ଭାଷଣକୁ ଏଇଠାରେ ଶେଷ କରୁଛି। ଧନ୍ୟବାଦ।